ବିଭିନ୍ନ ବିଭିନ୍ନ ପ୍ରାନ୍ତକୁ ଯିବେ ଆମ ସହିତ ବୁଲିବାକୁ ଓ ସେଠାକାର ଥିବା ସମସ୍ୟା ରହସ୍ୟମୟ କିଛି ଜାଗା ଆଉ କିଛି ପଦକ୍ଷେପ ଏସବୁ ଆମମାନଙ୍କ ସହିତ ଆପଣମାନେ ବି ଉପଭୋଗ କରିବେ। ତ ଏବେ ଆମେମାନେ ଆସିକି ଅଛୁ ଭୁବନେଶ୍ୱରର ଉପକଣ୍ଠ କଳାସୁବିଧା, ଯେଉଁଠାରୁ କି ଆମେ ଆମମାନଙ୍କର ଯାତ୍ରା ଆରମ୍ଭ କରିବୁ। ଏଠାରୁ ଆମେ ଭୁବନେଶ୍ୱରଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ ପାନଗରର ବାରବାତୀ ଗ୍ରାମ, ଯେଉଁ ଗ୍ରାମରେ ଆପଣମାନେ ଦେଖିବାକୁ ପାଇବେ ଏକ ବାବା ଯାହାଙ୍କର ନାମ ହେଉଛି ମାୟାଧର ଦାସ। କିନ୍ତୁ ସେଠାକାର ଅଞ୍ଚଳର ଲୋକମାନେ ତାଙ୍କୁ ଛୁଆ ବାବା ନାମରେ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ସେଠାକାର ଲୋକ ଛୁଆ ବାବା ନାମରେ ତାଙ୍କୁ ବହୁତ ଜାଣିଛନ୍ତି। ଚାଲନ୍ତୁ ଆମମାନଙ୍କ ସହିତ ଆପଣମାନେ ବି ଏ ଯାତ୍ରାରେ ଯିବାର ସୁଯୋଗ।